ଟ୍ରିବ୍ୟୁଟ୍ରେ ଯଦି ଆମେ କହିବା ଜଣ ଜଣ କଥା ମୁଁ ଆପଣଙ୍କୁ କହିବି। ଅନୁଭବ ମହାନ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କ ଆମେ ସମସ୍ତେ ଟିକେ ଟିକେ ଜାଣିଛୁ, ଯେଥର ସେ ବିଜେପିରେ ମିଶିଲା ପରେ ତାଙ୍କୁ ଟିକେଟ୍ ବି ମିଳିଲାନି। ଏମିତି କାହିଁକି ହେଲା? କାହିଁକିନା ଗୋଟେ ବଡ଼ ଚେହେରା, ସେ ଯଦି ଟିକେଟ୍ ନେଇଥାନ୍ତେ ବି ଗୋଟେ ଆସନ ଜିତିଥାନ୍ତେ ବିଜେପି ଓଡ଼ିଶାରେ। ଥାଉ, ଏମିତି କରିବାନି, ସବୁ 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 କଳାକାରଙ୍କୁ ଟିକେଟ୍ ଦେଇଦେଲେ ଆମେ ପ୍ରଚାର ପ୍ରସାର କିଏ କରିବୁ, ବୁଝିପାରିଲି? ତେଣୁ ସମସ୍ତଙ୍କୁ ଆମେ ଟିକେଟ୍ ତ ଏକରେ 147ଟା ସିଟ୍, 21ଟା ଏମ୍ପି ସିଟ୍, ତ ତା ଭିତରେ ତ କାର୍ଯ୍ୟକର୍ତ୍ତା ହଜାର ହଜାର, ଏ ଗୋଟେ କଥା। ତାପରେ ଯେଉଁ ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଥିଲେ ଟିକେଟ୍ ବଣ୍ଟନରେ, ସେମାନେ କ'ଣ ଉପଲବ୍ଧି କରିଥିବେ, ଏବଂ ତେଣୁ ହୁଏତ ଟିକେଟ୍ ଦିଆ ହେଇନି ଏବଂ ଆଗାମୀ ଦିନରେ ନ ଦିଆଯିବ ବୋଲି ତ ସେମିତି କିଛି କଥା ନାହିଁ। ଆପଣଙ୍କର ଅନୁଭବଙ୍କ ସହିତ କିଛି ତିକ୍ତତା ଅଛି କି? କାହିଁକିନା ଗୋଟେ ଆୱାର୍ଡ଼ ଫଙ୍କସନ୍ ଆମେ ଦେଖୁଥିଲୁ ଯେ ଆପଣ କହୁଥିଲେ ଯେ ସିଏ ଅନୁଭବ କୁଆଡ଼େ ମନା କରିଥିଲେ ଆପଣଙ୍କୁ ସେ ଫିଲ୍ମରେ ନେବା ପାଇଁ। ସିଏ ଯେତେବେଳେ ଆମେ ଗୋଟେ ଘର ମାନେ କ'ଣ ଆମେ ସାଙ୍ଗସାଥି ଏମିତି ଧର ତମ ସାଙ୍ଗରେ କେଉଁଠି ଆମେ କ'ଣ ପାଟିତୁଣ୍ଡ ହେବନି, ସେଇଟା କଥା ନୁହଁ। ଗୋଟେ ପରିବାର ଭିତରେ ମିଳିମିଶିକି ଟିକେ କେତେବେଳେ ମତଭେଦ ହେବ, ସେଇଟା ଗୋଟେ ବଡ଼ କଥା ନୁହଁ। ଏବେ ଏବେ ସବୁ ଠିକ୍ଠାକ୍ ହେଇଗଲା? ଏବେ କେତେବେଳେ ବି ଖରାପ ନଥିଲା, କେତେବେଳେ ଖରାପ ନଥିଲା। ତେଣୁ ସେତେବେଳେ ଅନୁଭବ ବିଜେଡ଼ି ଛାଡ଼ିକି ବିଜେପିକି ଆସିଲେ, କିଏ ଅନୁଭବ ବିଜେଡ଼ି ଛାଡ଼ିକି ବିଜେପିକି ଆସିଲେ, ହଁ ସେତେବେଳେ ଆପଣଙ୍କ ରିଆକ୍ସନ୍ କ'ଣ ରହିଲା? କିଛି ନା, ସ୍ୱାଗତ। ମୁଁ କହିଲି ଆମର ଦଳ ବଡ଼ ହେଉଛି, ଆମ ଦଳକୁ ଲମ୍ଫ ପ୍ରଦାନ କରୁଛନ୍ତି ବିଜେଡ଼ିରୁ। ସେମାନେ ତ ବିଜେଡ଼ିରୁ ଆସିଲେ ନା, କଂଗ୍ରେସରୁ ବି କିଛି ଆସିଲେ, ଖାଲି କଳାକାର ନୁହେଁ ଅନେକ ରାଜନୈତିକ ନେତା ବି ଆସିଛନ୍ତି। ତେଣୁ ଦଳ ଯେତେବେଳେ ବିରାଟ ହେଉଛି ଆମେ ଖୁସି ହେବୁ, ଆମେ ପୁରୁଣା କାର୍ଯ୍ୟକର୍ତ୍ତା ହିସାବରେ ଆମେ ଖୁସି ହେବୁ ଯେ ଆମ ଦଳକୁ ଆସୁଛନ୍ତି, ଆମ ଦଳ ସମୃଦ୍ଧ ହେଉଛି, ଲୋକମାନେ ଆମକୁ ଭଲ ପାଇଲେଣି ବହୁତ ଅଧିକରୁ ଅଧିକତର, ନହେଲେ ସେମାନେ କାହିଁକି ଆସିଲେ, ସେମାନେ କାହିଁକି କଂଗ୍ରେସକୁ ଗଲେନି, ସେମାନେ କାହିଁକି ଆପ୍କୁ ଗଲେନି, ସେମାନେ କାହିଁକି ବିଜେପିକୁ ଆସିଲେ? ଦଳ ବୃହତ ହେଉଛି ନା, ଲୋକଙ୍କର ଆଶୀର୍ବାଦ ଦଳ ପ୍ରତି ଅଧିକା ରହିଲେଣି, ତେଣୁ ସେମାନେ ସେଇ ଭଲ ପାଇବା ଆଧାରରେ ଆସିଲେ ଦଳକୁ। ହଁ, ଆମେ ଯାଇଥିଲୁ ସବୁଆଡ଼େ, ମୁଁ ବୁଲିଲିଣି, ମାନେ ଯାଇଥିଲୁ ଲାଷ୍ଟ ଡେ ଯାଇଥିଲୁ, ପ୍ରଚାର ମାହୋଲ ଅଛି, ସମସ୍ତେ ପରିଶ୍ରମ କରୁଛନ୍ତି, ମୁନା ଭାଇ ସବୁଆଡ଼େ, ସବୁ କଳାକାର ପ୍ରାୟତଃ ସବୁଆଡ଼େ ବୁଲିଲି, ରାଜନୀତି ସବୁ ଯେତେ ପ୍ରାୟ ମାନେ 21ଟା ଏମ୍ ପି ସି ପ୍ଲସ୍ 21x7 ତ ସବୁଆଡ଼େ ବୁଲିଲି, ଏବଂ ମାହୋଲଟା ମୁଁ ଦେଖିଲି, ମୁଁ ବହୁତ ଖୁସି। 2019ରେ ବି ବୁଲିଥିଲି, ଏବେ ବୁଲିଲି, ବହୁତ ଖୁସି ମୁଁ ଅଛି ଯେ ଯେଉଁ ବିଜେପି ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ, ସେଇଟା ମୋତେ ବହୁତ ଖୁସି ଲାଗେ। ଗୋଟେ ସାଇଡ଼୍ରେ ନରେନ୍ଦ୍ର ମୋଦି ଆଉ ଗୋଟେ ସାଇଡ଼୍ରେ ଯଦି ନବୀନ ପଟ୍ଟନାୟକ ରହିବେ, କ'ଣ ଡିଫରେନ୍ସ ଆପଣ ଦେଖନ୍ତି? ଡିଫରେନ୍ସ ଦେଖିଲି ଯେ ଗୋଟେ ଲୋକ 7ଟା ବାଜିଲେ ଶୋଇପଡ଼ୁଛି, ଗୋଟେ ଲୋକ 24 ଘଣ୍ଟାରୁ ମାତ୍ର 3 ଘଣ୍ଟା ଶୋଉଛି, ରାଜ୍ୟ ଦେଶ ପାଇଁ ସମର୍ପିତ ବ୍ୟକ୍ତିତ୍ୱ। ଗୋଟେ ଲୋକ ଏମିତି ଗର୍ଭରୁ ଜନ୍ମ ହୋଇଛି ଯେ ବୁଲି ବୁଲିକି ବାସନ ମାଜୁଥିଲା, ଆଉ ଗୋଟେ ଲୋକ ସୁନା ଚାମଚରେ କ୍ଷୀରି ଖାଇକି ଜନ୍ମ ହୋଇଛି, ଗରିବଙ୍କର ନିକଟତର ଲୋକ ନିଃସନ୍ଦେହରେ ମୁଁ କହିବି ମୋଦିଜୀ, ଗରିବଙ୍କ ପ୍ରତି ଭଲ ପାଇବା। ଯେ ଗରିବ, ଯେ ଗରିବଟା ଦେଖିଛି ପାଖରୁ, ତାକୁ କ'ଣ ବୁଝାଇବାକୁ ପଡ଼ିବ? ତେଣୁ ଆମର ପଣ୍ଡିତ ଦୀନଦୟାଲ, ଶ୍ୟାମପ୍ରସାଦ ମୁଖାର୍ଜୀ ସମସ୍ତେ କହନ୍ତି ଯେ ଆମେ ରାଜନୀତି ମାଧ୍ୟମରେ ଲାଷ୍ଟ ବେଞ୍ଚର, ସମାଜର ଶେଷ ଶ୍ରେଣୀରେ ବସିଥିବା ବ୍ୟକ୍ତି, ତାକୁ ଉପରକୁ ଉଠାଇବା ଦାୟିତ୍ୱ ଆମର, ସେଇଟା ହିଁ ବିଜେପିର ଗୋଟେ ଆଧାର, ତାକୁ ନେଇକି ସମସ୍ତ ବାଟ ଚାଲନ୍ତି, ମୁଁ ବି ମଧ୍ୟ। ତେଣୁ ଆମେ ଯଦି ଏ ବ୍ୟକ୍ତିତ୍ୱ ସେ ବ୍ୟକ୍ତିକୁ ଆମେ ଯଦି ମାନେ ତୁଳନା କରିବା, ତ ଯଥେଷ୍ଟ ମୋଦି ବହୁତ ଉପରେ, ବହୁତ ଉପରେ, ବିଶ୍ୱର ବନ୍ଦନୀୟ ନେତା, ବିଶ୍ୱ ମୁଣ୍ଡ ଝୁକଉଛି ମୋଦିଜୀଙ୍କ ଆଗରେ। ମୋଦିଜୀ କ'ଣ, ମୋଦି କ'ଣ ଫିଲ୍ମ ଆକ୍ଟର? ତାଙ୍କର କର୍ମକୁଶଳତା, କାର୍ଯ୍ୟକୁଶଳତା, ବିକାଶର ଯେଉଁ ଧାରା ଏମିତି ନେଇଯାଇଛି ଯେ ବିଶ୍ୱ ଆଜି ମୁଣ୍ଡ ନୁହଁ, ସଲାମ କରୁଛି ମୋଦିଙ୍କୁ, ଗ୍ରେଟ୍। ଭାଇ ଆପଣଙ୍କ
ବିଜେପିରେ ମୋର କିଛି ସ୍ୱପ୍ନ ନାହିଁ। ମୋର ଯଦି ସ୍ୱପ୍ନ ଅଛି, ଯେଉଁ ଲୋକମାନେ ମୋତେ ତିଆରି କରିଛନ୍ତି କଳାକାର ହିସାବରେ, ମୋର ଈଶ୍ୱର।